ହେଲା ମାତ୍ର କହିବାକୁ ଲାଜ ମାଡ଼ୁଛି। ଆଚ୍ଛା ଲାଜ ମାଡ଼ିବାରେ କ'ଣ ଅଛି? ଲାଜ ମାଡ଼ୁଛି ମୋତେ କହୁନାହାନ୍ତି କେତେ ଏଜ୍ ଆପଣଙ୍କର? ଯା ଅତି ଗୋଟେ ମୋତେ ଏଜ୍ ହେଲା ପ୍ରକୃତରେ ଅଠର। ଅଠର? ଅଠର ବର୍ଷ ନା ଆପଣ ମିଛ କହୁଛନ୍ତି। ସତରେ ପରେ ଆଉ କ'ଣ ଆସୁନୁ ଗୋଟେ କିସ୍ କରିଦେଲେ ଜାଣିପାରିବେ? ନାଇଁ କିସ୍ କରିଦେଲେ କେମିତି ବୟସଟା ଜାଣିହେବ? ଆଉ ପୁଣି ମନା କରୁଛ, ସବୁ ହଁ କହୁଛ, ନାଇଁ କରୁଛ, ଆଶା କହୁଛ, ହଁ କହୁଛ, କହିଲା ବେଳକୁ ଜାକି ହେଉଛ।